ନମସ୍କାର, ମୁଁ ଜଣେ ଗୃହିଣୀ। ମୋର ହାଣ୍ଡିଶାଳର ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ବନେଇବି ଫୁଲକୋବି ଆଳୁର ତରକାରୀ, ମାନେ ପୁରା ଦେଶୀ ଷ୍ଟାଇଲରେ। କାଲି ହଜବେଣ୍ଡ ଯାଇକି ହାଟରୁ ନେଇ ଆସିଥିଲେ 2ଟା ଦେଶୀ କୋବି, ଆଉ ମୋତେ ତାଙ୍କର ସ୍ପେଶାଲ ଫରମାଇଶ ଥିଲା ଯେ ଫୁଲକୋବି ଆଳୁର ତରକାରୀ ପୁରା ଦେଶୀ ଷ୍ଟାଇଲରେ କରିବୁ। ତ ଆଜି ସେଥିପାଇଁ ମୁଁ ପ୍ରିପାରେସନ୍ ସବୁ କରିଦେଇଛି। କୋବିକି କାଟିକି ରଖିଦେଇଛି, ହଳଦୀ ପାଣିରେ ଟିକେ ପକାଇ ଦେଇଛି, କାହିଁକିନା ତା'ର କିଛି ବି ମାନେ ଯେମିତି ଛତୁକୁ ପକାନ୍ତି, ସେମିତି ଫୁଲକୋବିକୁ ବି ମୁଁ ଟିକେ ହଳଦୀ ପାଣିରେ ପକାଇଦିଏ, କିଛି ସମୟ ରଖିଦିଏ। ତ ଭାତ ବସାଇ ଦେଇଛି, ତାପରେ ମୁଁ ମସଲାର ସବୁ ପ୍ରିପାରେସନ୍ କରିଦେଇଛି, ପରିବା ବି କାଟି ଦେଇଛି, କେବଳ ଆମର ତରକାରୀ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଆଜି ପୁଅକୁ ନେଇକି ଟିକେ ବାହାରକୁ ଯାଇଥିଲି, ଆଉ ସେଇଥିପାଇଁ ଶାଢ଼ୀ ବାଡ଼ି ପିନ୍ଧିକି ଯାଇଥିଲି। ଆସିକି ତାକୁ କିଛି ଚେଞ୍ଜ ଫେଞ୍ଜ କରିନି। ତ ମୁଁ ଭାବିଲି ଆଗ ରୋଷେଇଟା ସାରିଦିଏ, କାହିଁକିନା ଲେଟ୍ ବି ବହୁତ ହେଇଯାଇଥିଲା, ବା ମା ବି ଖାଇବେ, ଲେଟ୍ ହେଇଯାଉଛି। ତ ଏଇଠି ମୁଁ ଅଦା ରସୁଣ ଆଉ କାଟିକି ନେଇଯାଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି, ଟମାଟୋ 2ଟା କାଟିକି ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି। ସେସବୁକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ମାନେ ପିଆଜ ବେଶୀ କିଛି କଟା ପକାଇବା ଦରକାର ନାହିଁ, ଝୋଳଟା ଟିକେ ବହଳିଆ ହେବ, ସେଥିପାଇଁ ମୁଁ ତାକୁ ବାଟି ଦେଇଛି। ତ ଏଇଠି ଆମେ କ'ଣ କରିବା ନା କୋବିକୁ ଭାଜିଦେବା ଭଲସେ ଅଳ୍ପ ତେଲରେ। ଆପଣ ଚାହିଁଲେ ଛାଣି ବି ପାରିବେ, କିନ୍ତୁ ମୁଁ ଏଠି ପୁରା ଦେଶୀ ଷ୍ଟାଇଲରେ ଆମେ ବନାଉଛେ ନା। ତ ପୁରା ଯେତେବେଳେ ଆମେ କୋବିଟାକୁ ପୁରା ଛାଣିଦେବା, ସେ ତରକାରୀରେ ମିଳେଇଯିବ। ନୂଆ ନୂଆ କୋବି ଆସୁଛି ତ ସେଥିପାଇଁ। ତାପରେ ଆମେ ଏବେ ଆଳୁକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା ତେଲରେ। ଭାଜି ସାରିକି ତାକୁ କାଢ଼ିକି ସାଇଡ଼୍ରେ ରଖିଦେବା। ତ ଏଇଟା କ'ଣ ହୁଏ ନା ତରକାରୀଟାକୁ ଟିକେ ଆଳୁଟା ଭଲସେ ଭାଜିଲେ ମୋତେ ତରକାରୀଟା ମାନେ ଭାତରେ ଚକଡ଼ିକି ଖାଇବାକୁ ଭଲ ଲାଗେ। ତ ଆଳୁ ଆମ 2 ଜଣଙ୍କ ଫେଭରେଟ୍, ତ ଆମେ ଟିକେ ସବୁବେଳେ ସବୁ ତରକାରୀରେ ଆଳୁ ଅଧିକା ପକାଉ। ତ ଗୋଟା ଗରମ ମସଲା ଆମେ ନେଇଯିବା, ଡାଲଚିନି, ଗୁଜୁରାତି, ତାପରେ ମରିଚ, ଏମିତି କିଛି ଯେଉଁଗୁଡ଼ାକ ଆମର ପଡ଼େ ତରକାରୀରେ, ତେଜପତ୍ର, ଏଇସବୁ ଜିନିଷକୁ ନେଇକି ଆମେ ତାପରେ ବନେଇବା ତରକାରୀ। ୟାକୁ ମୁଁ ଆଗ ରଖି ନେଉଛି, କାରଣ ତେଲ ଗରମ ହେଇଗଲେ ତେଲ ପୁରା ପୋଡ଼ିଯିବ, ଆଉ ମୋର ସବୁବେଳେ ସେଇ ଭୁଲଟା ହୁଏ। ତ ଏବେ ଯେତିକି ବଳକା ତେଲ କଢ଼େଇରେ ବଳିଥିଲା, ସେଥିରେ ମୁଁ ଆଉ ଟିକେ ସୋରିଷ ତେଲ ନେଇଗଲି ଅଧିକା, ମାନେ ଯେତିକି ମସଲା ପାଇଁ ଦରକାର ହେବ। ତାପରେ ଆମେ ଏଥିରେ ସବୁ ଜିରା ଆଉ ଗୋଟା ଗରମ ମସଲା ସବୁ ପକାଇଦେବା। ସେଇଟା ଭଲସେ ଫୁଟି ଆସିଲାଣି। ଅଳ୍ପ ପିଆଜ ନେଇଛି, କାରଣ 2ଟା ବଡ଼ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ବାଟିଥିଲି। ତ ଏବେ ମୁଁ ଅଳ୍ପ ପିଆଜ ଟିକେ ନେଇଛି, କାରଣ ଲଙ୍କା ଗୁଣ୍ଡ ପୋଡ଼ିଯିବ ନା, ସେଥିପାଇଁ ମୁଁ ଟିକେ ଅଳ୍ପ ପିଆଜ ନେଇଛି। ସେଥିରେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତା ଦେହରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି, କଲର୍ ବି ଭଲ ଆସିବ। ତ ଆମେ ଯେଉଁ ମସଲା ଆଗରୁ ପ୍ରିପେୟାର କରି ରଖିଥିଲେ, ସେଇଟାକୁ ତେଲରେ ପକାଇଦେବା ଆଉ ଭଲ ଭାବେ ତାକୁ କଷିବା। କୁହନ୍ତି ନା, ମସଲା ଯେତେ କଷିବ ଭଲସେ, ତରକାରୀଟା ସେତେ ଟେଷ୍ଟ ଲାଗିବ। ତ ତାପରେ ଆମେ ସେଥିରେ ଗୁଣ୍ଡ ମସଲା ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ସରି ଆମେ ତ ଆଗରୁ ପକାଇ ଦେଇଛେ, ହଳଦୀ ଗୁଣ୍ଡ ଆଉ ଏସବୁ ଜିନିଷ ପକାଇବା। ମୁଁ ଏଠି ଗୋଟେ ଫୁଲ୍ ଚାମଚ ନେଇଥିଲି ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ନେଇଥିଲି ଜିରା ଗୁଣ୍ଡ, ତ ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ନେଇଥିଲି। ତ ଭଲ ଭାବେ ମସଲାକୁ କଷିବା, ଯେମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ ସେଇଟାକୁ ଭଲ ଭାବେ ଆମେ କଷିବା। ମସଲା କଷିବା ଏସବୁ ଜିନିଷ ମୋତେ ଭଲ, ମାନେ ଷ୍ଟାର୍ଟିଂରେ ଯେତେବେଳେ ମୁଁ ନୂଆ ନୂଆ ରୋଷେଇ କରୁଥିଲି, ଏସବୁ ଜିନିଷ ମୁଁ ଜାଣିନଥିଲି। ବାହାଘର ପରେ ମୁଁ ବିଶେଷ ରୋଷେଇ କରିଛି, ତା ପୂର୍ବରୁ ଏତେ ରୋଷେଇ ମୁଁ କରିନଥିଲି। ତ ଏଇଠି ମୁଁ ମାନେ ଶ୍ୱଶୁର ବି ବହୁତ ବଢ଼ିଆ ରୋଷେଇ କରନ୍ତି, ଆଉ ମୋତେ ସେ ସବୁବେଳେ ଶିଖେଇ ଦିଅନ୍ତି। ତ ଏଇଠି ମସଲା ଭଲସେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିଲା ପରେ ତାପରେ ଆମେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ପକାଇକି ଭଲ ଭାବେ କଷିବା, ଆଉ ସେଥିରେ ଟିକେ ମିଟ୍ ମସଲା ମୁଁ ରୁଚିର ପକାଇଥିଲି ହାଫ୍ ଚାମଚ। ତାପରେ ଭଲସେ କଷି ହେଇଗଲା ପରେ ଗରମ ପାଣି ଆମେ ସେଥିରେ ଦେଇଦେବା। ତ ଯେତିକି ଆମର ଫୁଟିବା, ଆଳୁ ଆଉ କୋବି ସିଝିବା ପାଇଁ ଯେତିକି ତେଲ ଆବଶ୍ୟକ ହେବ ଦେଇଦେବା। ତାପରେ ମୋ ପୁଅ ଶୋଇଥିଲା, ମୁଁ ତାକୁ ଶୁଆଇ ପକାଇ ରୋଷେଇ କରୁଥିଲି। ତାପରେ ଉଠିକି ସେ କାନ୍ଦିଲା, ତ ବା ଡାକିଲେ, ମୁଁ ତାକୁ ଯାଇକି ନେଇ ଆସିଲି। ଟିକେ ଗେହ୍ଲା ହେଉଛି ଆଉ 5 ମାସର, 5 ମାସର ସିଏ ହେବ। ଆଉ ସିଏ ଆସିବା ପରେ ତ ମୋ ଲାଇଫ୍ ପୁରା ଚେଞ୍ଜ। ଆଉ ଏଇଠି ମୁଁ ଖାଲି ତ ତରକାରୀ କଲେ ହେବନି, ମୁଁ ଏଇଠି ଟିକେ ଭଜା କରିଦେଇଛି, ମାନେ ଝୁଡ଼ୁଙ୍ଗ ବାଇଗଣ ଆଳୁର ଭଜା। ଆଉ ଆଜି ତ ବହୁତ ଲେଟ୍ ହେଲାଣି, ଯେହେତୁ ଆମେ ବାହାରକୁ ଯାଇଥିଲୁ, ଆସିକି ଲେଟ୍ରେ ରୋଷେଇ କଲି, ତ ବହୁତ ଲେଟ୍ ହେଇଗଲା। ଆଜିର ଲଞ୍ଚରେ ଏଇ କୋବି ତରକାରୀ, ଭଜା ଆଉ ଭାତ। ତ ନର୍ମାଲି ଆମେ ଆଉ ଗୋଟେ ଦୁଇ ପ୍ରକାର ହୁଏ, କିନ୍ତୁ ଆଜି ସମୟ ନାହିଁ, ହେଇପାରିବନି, ବା ମାଙ୍କର ବି ଖାଇବାକୁ ଲେଟ୍ ହେବ। ଆଉ ତାପରେ ସେଥିପାଇଁ ଭଜା ମୁଁ ଏଇଠି କରିଦେଲି। ଭାବିଲି କ'ଣ କରିବି, କ'ଣ କରିବି, ଖଟା ଟିକେ କରିଥାନ୍ତି, କିନ୍ତୁ ଆଉ ସମୟ ମୋତେ ହେବନି। ତ ଏଇଠି ଫ୍ରେଶଲି ମୁଁ କିଛି ଧନିଆ ପତ୍ର କାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ପୁଅକୁ ଶୁଆଇକି ଆସିଥିଲି, ପୁଣି ସେ କାନ୍ଦିଲା। ତାକୁ ନା ଆକ୍ଚୁଆଲି ବିରକ୍ତ ଲାଗିଲାଣି, କାରଣ ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଯାଇଥିଲା ମୋ ସହିତ, ପୁଣି ଆସିଲା। ତ ଉପରକୁ ନେଇକି ଯିବି, ଟିକେ ଫ୍ରେଶ୍ ହେଇଯିବ। ତ ତା ଭିତରେ ତରକାରୀ ହେଇଗଲାଣି। ତରକାରୀ ହେଲା ପରେ ଗରମ ମସଲା ହାଫ୍ ଚାମଚ ପକାଇଦେଲି, ଧଣିଆ ପତ୍ର କାଟିକି ରଖିଥିଲି ଯେଉଁ, ତାକୁ ବି ପକାଇଦେଲି। ତ ତରକାରୀ ଏଇଠି ପୁରା ବଢ଼ିଆ ସେ ହେଇଗଲା। ତ ମୋର ନୂଆ ନୂଆ ତ ମୁଁ ଏଥିରେ ଭିଡ଼ିଓ ବନାଉଛି, ମୋର ରୋଷେଇ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇଲେ ମୁଁ ଆଗକୁ ଭିଡ଼ିଓ କରିବା ପାଇଁ ମୋତେ ମାନେ ଏନକରେଜମେଣ୍ଟ ଲାଗିବ। ତ ରହୁଛି, ନମସ୍କାର।